କହୁଛି ମନ ଦେଇ ଶୁଣ। ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଉତ୍କଳ କେଶରୀର ଏ ପବିତ୍ର ମାଟିରୁ ଆପଣଙ୍କୁ ସାଦର ପ୍ରଣାମ ଜଣାଉଛି। ଉଠି ପଡ଼ି ମୁହିଁ ଭାଇଛି ଏକାଗ୍ରେ ପର୍ବତ ସମାନ ବିଘ୍ନ ଆସୁ ଅଗ୍ରେ ଅବହେଳି ତାହା ଦଳପଦ ତଳେ ଧାଇଁଯିବି ପ୍ରଭୁ ଶୁଭାଶିଷ ବଳେ କୁନ୍ତଳା କୁମାରୀ ସାବତଙ୍କ ଏ କାଳଜୟୀ କବିତାଂଶ ଯେ ଉଚ୍ଚାଙ୍ଗ ମାନସିକତାରେ ପରିପୂର୍ଣ୍ଣ ଶୈକ୍ଷିକ ବ୍ୟବସ୍ଥା ବାତାବରଣ ଓ ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କର ମୌଳିକ ଆବଶ୍ୟକତାକୁ ପାଥେୟ କରି ବିଗତ କିଛି ବର୍ଷ ହେଲା ଯିଏ ଏହି ବ୍ଲକକୁ ସଫଳତାର ଦିବ୍ୟ ଅନୁଭବ ପ୍ରଦାନ କରିଅଛନ୍ତି ଆଉ ଛାତ୍ରଛାତ୍ରୀଙ୍କର ସଫଳତାକୁ ଥାକ ଥାକ କରି ସଜାଇଛନ୍ତି। ହୃଦୟର ପ୍ରତିଟି ତନ୍ତ୍ରୀରେ ଶ୍ରୀମତୀ ମଞ୍ଜୁଳା ବାଳା ନାୟକ ସମ୍ମାନୀୟ ଗୋଷ୍ଠୀ ଶିକ୍ଷାଧିକାରିଣୀ ବନ୍ଦ ତଥା ସଭାପତି ମହୋଦୟା ରାଜନୈତିକ ପୃଷ୍ଠଭୂମିର ମଣିଷ ହେଲେ ବି ଯିଏ ଶୈକ୍ଷିକ ବ୍ୟବସ୍ଥା ଧାରା ଓ ଛାତ୍ରଛାତ୍ରୀଙ୍କର ସଫଳତାର Bye.
नहीं से मूल्यहीन हो जाइछि ए जुगरे भी नारी मानक स्थान आमे समस्त जानि छे प्रधानमंत्री इंदिरा गांधी को ठारू आरंभ करी प्रधानमंत्री इंदिरा गांधी को केवल आवश्यकता रही नारी शक्ति को सशक्त कर आवश्यकता रही नारी जाति को सुदृढ़ कर एवं आवश्यकता रही अंध समाजर हीन दृष्टिकोण को विवर्तन कर बुकरी के घिचे पुत्री को इके लेके खाइछु खेदमे नहीं गुट करे दुईटा छी जन्म कोला नाते गुटे को मिठी की मोरी रंग दे मिठी के माहे छी टोटी के तोरे मिठी की टोटी तोरे मिठी के विधाता जी जन्म से ना बोली रंग दे मिठी की मोरी रंग दे मिठी
ଯାଉଛି ଉତରି ଯାଉଛି କଲଜା ଠୁସା ଠୁସା ହେଇ ବିଛି ହେଇଯାଉଛି ବ୍ୟାପାର ଅଟକୁରି ତତେ ଲାଜ ନାହିଁ ତତେ ଶରମ ନାହିଁ ଯେ କାନ୍ଦୁଛୁ